ଗୁଗଲର ମେଲ୍ ଆପ୍ ଜିମେଲ୍ ଏକ ବହୁତ ଲୋକପ୍ରିୟ ପ୍ଲାଟଫର୍ମ ଏବଂ ବହୁତ ଲୋକ ଏହି ପ୍ଲାଟଫର୍ମର ବ୍ୟବହାର କରୁଛନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଗୁଗଲକୁ ନେଇ ଏକ ବହୁତ ବଢ଼ିଆ ତରିକା ବତାଇବୁ, ଯାହା ସାହାଯ୍ୟରେ ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଆସୁଥିବା ସମସ୍ତ ଫାଲତୁ ମେଲ୍ସ ଆପେ ଆପେ ହିଁ ଡିଲିଟ୍ ହୋଇଯିବ। ତେବେ ଆସନ୍ତୁ ଏହି ଫିଚର ଉପରେ ଥରେ ନଜର ପକାଇବା। ସାଧାରଣତଃ କୌଣସି ବି ଆପ୍କୁ ଆକ୍ସେସ୍ କରିବା ପାଇଁ ଆମକୁ ସେଥିରେ ନିଜର ଇମେଲ୍ ଆଇଡି ଦେବାକୁ ପଡ଼ିଥାଏ। ଯେତେବେଳେ ଅଧିକାଂଶ ଲୋକ ଜିମେଲ୍ର ବ୍ୟବହାର କରୁଛନ୍ତି, ତାହେଲେ କମନ୍ କଥା ଯେ ଆମକୁ ବହୁତ ସାରା ମେଲ୍ସ ଆସିଥାଏ। ଦରକାରୀ ମେଲ୍ ବ୍ୟତୀତ ସ୍ପାମ୍ ମେଲ୍ସ ବି ଜିମେଲ୍ର ବହୁତ ଜାଗା ନେଇଯାଇଥାଏ। ଅନେକ ଥର ତ ସେହି ବେକାର ମେଲ୍ସ କାରଣରୁ ଅନେକ କାମିକା ଓ ଦରକାରୀ ମେଲ୍ସ ମିସ୍ ହୋଇଯାଏ। ତେଣୁ ସେଥିପାଇଁ ଆଜି ଆମେ ଆପଣଙ୍କୁ ଏକ ଟ୍ରିକ୍ ଜଣାଇବୁ, ଯାହାଦ୍ୱାରା ଜିମେଲ୍ର ଏହି ସ୍ପାମ୍ ମେଲ୍ସ ନିଜେ ନିଜେ ହିଁ ଡିଲିଟ୍ ହୋଇଯିବ। ଯଦି ଆପଣ ଭାବୁଛନ୍ତି ଏମିତି କେମିତି ହୋଇପାରିବ ଯେ ଆପେ ଆପେ ଫାଲତୁ ମେଲ୍ସ ଡିଲିଟ୍ ହୋଇଯିବ, ତାହେଲେ ଏହାର ପ୍ରୋସେସ୍ ଜାଣନ୍ତୁ। ଫାଲତୁ ମେଲ୍ସକୁ ଅଟୋମେଟିକାଲି ଡିଲିଟ୍ କରିବା ପାଇଁ ଜିମେଲ୍ ଆପଣଙ୍କୁ ଏକ ଖାସ୍ ଫିଚର୍ ଅଫର୍ କରିଛି, ଯାହାର ନାଁ ହେଉଛି ଫିଲ୍ଟର୍ସ ଫର୍ ଅଟୋ ଡେଲିସନ୍। ଏହାକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ପ୍ରଥମେ ଜିମେଲ୍ ଆକାଉଣ୍ଟ ଖୋଲିବାକୁ ହେବ। ଏହାପରେ ସର୍ଚ୍ଚ ବାର୍ରେ ଆପଣଙ୍କୁ ଫିଲ୍ଟର୍ର ଅପ୍ସନ୍ ଦେଖାଯିବ। ଏମିତି ବି ହୋଇପାରେ ସର୍ଚ୍ଚ ବାର୍ରେ ଆପଣଙ୍କୁ ଫିଲ୍ଟର୍ର ଅପ୍ସନ୍ ଦେଖା ବି ନ ଯାଇପାରେ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଥିପାଇଁ ଆପଣଙ୍କୁ ଏହି ଅପ୍ସନ୍ ସେଟିଂସରେ ଫିଲ୍ଟର୍ସ ଏବଂ ଆଡ୍ରେସେଜ୍ ଟ୍ୟାବ୍ରେ ମିଳିଯିବ, ଯେଉଁଥିରେ ଆପଣଙ୍କୁ କେବଳ କ୍ରିଏଟ୍ ଫିଲ୍ଟର୍ ଉପରେ କ୍ଲିକ୍ କରିବାକୁ ହେବ। ଫିଲ୍ଟର୍ ଅପ୍ସନ୍କୁ କ୍ଲିକ୍ କରିବା ପରେ ଆପଣ ଦେଖିବେ ଯେ ଏହାର ପୁରା ଉପରେ ଫର୍ମ ଲେଖାଥିବ। ବାସ୍ ଏଇଠି ନିଜର ଇମେଲ୍ସର ନାମ କିମ୍ବା ଇମେଲ୍ ଆଡ୍ରେସ୍ ସେଠାରେ ଟାଇପ୍ କରିଦିଅନ୍ତୁ, ଯାହାକୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ସେହି ମେଲ୍ ଆଡ୍ରେସ୍ ସିଲେକ୍ଟ ହୋଇଯିବ ଯେଉଁ ମେଲ୍ସ ଆପଣ ପସନ୍ଦ କରୁନାହାନ୍ତି। ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ସହଜ ତରିକାରେ ସ୍ପାମ୍ ମେଲ୍ସକୁ ନିଜ ଫୋନ୍ରୁ ଡିଲିଟ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।